ଆଶା କରିଛି ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ରହିବ, କଳାହାଣ୍ଡି ସବୁ କଳାହାଣ୍ଡିବାସୀ ପାଇଁ, ମୋ ପାଇଁ, ଆମର ପୋଲିସ ପାଇଁ, ସବୁ ଭାଇ ଭଉଣୀ ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଆଇନକୁ ଫଲୋ କରିକି, ଏସ୍ପେଶାଲି ରୋଡ଼ ସେଫ୍ଟି ଉପରେ ଧ୍ୟାନ ରଖିକି ସମସ୍ତ ସେଫ୍ ରୁହନ୍ତୁ। ଆଉ ପୋଲିସ ପୋଲିସକୁ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତ ଆମକୁ ସହଯୋଗ କରିକି ତାଙ୍କର ସୁରକ୍ଷା ପାଇଁ ଆମକୁ ସହଯୋଗ କରିବେ। ଏତିକି କହିକି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ଅତର ଜଣାଉଛି। ଥ୍ୟାଙ୍କ ୟୁ।